କଳିଙ୍ଗସମାଚାର ଇସ୍ପାତ ନଗରୀ ରାଉରକେଲାରୁ ଉଦ୍ଧାର ହେଲା ବିରଳ ପ୍ରଜାତିର ବହୁରୂପୀ ଏଣ୍ଡୁଅ। ରାଉରକେଲା ଏରୋଡ୍ରମ୍ ପଡ଼ିଆ ନିକଟରୁ କିଛି ଯୁବକ ଏହି ବିରଳ ଏଣ୍ଡୁଅକୁ ଦେଖିବା ପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ତେବେ ଏଭଳି ବିରଳ ରଙ୍ଗ ବଦଳୁଥିବା ଏଣ୍ଡୁଅକୁ ଦେଖିବା ପାଇଁ ଅଞ୍ଚଳରେ ଭିଡ଼ ଲାଗିଥିବା ବେଳେ ଏହା ଏକ ବିଲୁପ୍ତ ପ୍ରାୟ ଚାମେଲିଆନ୍ ପ୍ରଜାତିର ବୋଲି କହିଛନ୍ତି ଡିଏଫ୍ଓ। ଏଠି ସ୍ଥାନୀୟ ଲୋକ ଏଇ ଏରୋଡ୍ରମ୍ ପାଖର ଲୋକ ଖବର ଦେଲେ ଯେ ଏଇଠି ଗୋଟେ ବିରଳ ପ୍ରଜାତିର ଆମର ଏଣ୍ଡୁଅ ଏଠି ସେମାନେ ଉଦ୍ଧାର କରିଛନ୍ତି। କହିଲେ ଯେମିତି ଆମେ ଏଇ ଜାଗାକୁ ଶୀଘ୍ର ଆସି ତାକୁ ରେସ୍କ୍ୟୁ କରିଛୁ ଆଉ ଏଇଟା ଏବେ ଅଫିସକୁ ନେଇକି ଆମେ ତାର ଯେମିତି ଏଣ୍ଡୁଅଟା ବଞ୍ଚିପାରିବ ଭଲ ଭାବରେ ରହିପାରିବ ତାକୁ ଆମେ ସୁବିଧା କରିକି ଆମେ ଭାବିଛୁ ଆଇଜି ପାର୍କରେ ରଖିବା ପାଇଁ ସ୍ଥିର କରିଛୁ। ଏଇଟା ସାର୍ ଆମର ଡିସିଜନ ସାର୍ ଏବେ ନେବେ ଆମର ସାର୍ ଡିଏଫ୍ଓ ସାର୍ ଅଛନ୍ତି ଆଇସିଏସ୍ ସାର୍ ଅଛନ୍ତି ଆଉ ଏଇଟା ନେଇକି ଆମେ ଏବେ ଅଫିସକୁ ଯିବୁ ଡିସିଜନ ସାଙ୍ଗେ ସାଙ୍ଗେ ହେଲା ପରେ ଆମେ ତାକୁ ଆଇଜି ପାର୍କରେ ରଖିବା ବୋଲି ମୁଁ ଯାହା ଭାବୁଛି ସାର୍ଙ୍କର ନିଷ୍ପତ୍ତି ଅନୁସାରେ ସେଭଳିଆ ଆମେ ଯେମିତି ବିରଳ ପ୍ରଜାତିର ଏଣ୍ଡୁଅଟା ଜୀବନ ତାର ଠିକ ଭାବରେ ସୁରୁଖୁରୁରେ ରହିପାରିବ ସୁବିଧାରେ ସେଇ ହିସାବରେ ବ୍ୟବସ୍ଥା କରାଯିବ। ମୁଁ ଜଷ୍ଟ ଏରୋଡ୍ରମ୍ରୁ ଏପଟରୁ ରାସ୍ତା କ୍ରସ୍ କରୁଥିଲି ଜଷ୍ଟ ଦେଖିଲି ବିରଳ ପକ୍ଷୀ ଗୋଟେ କ'ଣ ଗୋଟେ ରାସ୍ତା ଯାଉଛି ଗ୍ରୀନ କଲର୍ରେ ଆଉ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଆଉ ଗୋଟେ ଗାଡ଼ି ଯାଉଥିଲେ ଚଢ଼େଇ ସାଙ୍ଗେ ସେଠୁ ଆମେ ରହିକି ଆମେ ଭାଇମାନେ ଆମେ ଫୋନ୍ କଲୁ ଆଗେ ଫୋନ୍ କଲୁ ତାପରେ ଫରେଷ୍ଟ ଅଫିସ୍ ଆସିଲା ପରେ ଆମେ ହ୍ୟାଣ୍ଡଓଭର ଆମେ ଏଇଠି 2 ଘଣ୍ଟାରୁ 3 ଘଣ୍ଟା ୱେଟ୍ କଲୁ। କେବେ ବି କେବେ ଦେଖିବ ଏଇଟା ଅନ୍ୟ ଜଣଙ୍କ ହାତରେ ଲାଗିଯିବ ଯଦି ଇଏକୁ ପଳେଇବ ବୋଲି ଆମେ ସେଥିପାଇଁ ଫରେଷ୍ଟ ବାଲାକୁ ଆମେ ୱେଟ୍ କରିକି ରଖିଲୁ। ଅନ୍ୟପଟେ ଏହି ପ୍ରଜାତିର ଔଷଧୀୟ ଗୁଣ ଯୋଗୁଁ କଳା ବଜାରୀ ହେଉଥିବା ନେଇ ମଧ୍ୟ ସୂଚନା ଦେଇଥିବା ବେଳେ ଏଣ୍ଡୁଅଟିକୁ ଉଦ୍ଧାର କରି ତାର ସୁରକ୍ଷିତ ସ୍ଥାନରେ ଛଡ଼ାଯିବ ବୋଲି କହିଛନ୍ତି ବନ ବିଭାଗ ଅଧିକାରୀ। ରାଉରକେଲାରୁ ଏସ୍କେ ଜାବେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।